କୁହାଯାଇଥାଏ ଓଡ଼ିଶାରେ 12 ମାସରେ 13 ପର୍ବ। ପୁଣି 13 ପର୍ବରେ ସବୁ ପର୍ବରେ ଭିନ୍ନ ଭିନ୍ନ ପ୍ରକାରର ପିଠାପଣା। ଯେମିତିକି ଚିତଉ ଅମାବାସ୍ୟାରେ ଚିତଉ ପିଠା, ସିଏ ବି ବିଭିନ୍ନ ପ୍ରକାରର ଚିତଉ ପିଠା। ଆଉ ଚିତଉ ପିଠା ସିଏ ବି ପୁର ଦିଆ ଛେନା ଆଉ ନଡ଼ିଆର ଚିତଉ ପିଠା। ଯଦି ଆମେ ଭଲକି କରୁଛେ ତାହେଲେ ଫୁଲୁଫୁଲିଆ ଏମିତି ବଢ଼ିଆ ହେଇଥାଏ, ଚିତଉ ପିଠା ଖାଇଲା ବେଳକୁ ପାଟିରେ ମିଳେଇ ଯାଇଥାଏ। ଏଇ ଯେଉଁ ଛେନା ପୁର ଦିଆ ଚିତଉ ପିଠାଟା ବହୁତ ସଫ୍ଟ ହେଇଛି। ଆକୁ ତିଆରି କରିବା ପାଇଁକି ମୁଁ ଏଠି ଚାଉଳ ବତୁରେଇ ନେଇଛି, ଅରୁଆ ଚାଉଳକୁ ନିହାତି 5ରୁ 6 ଘଣ୍ଟା ପ୍ରଥମେ ବତୁରେଇବେ। ତାପରେ 4-5 ଥର ଖଣ୍ଡେ ଆକୁ ଭଲକି ଧୋଇକି ସେଥିରୁ ପାଣିକୁ ନିଗାଡ଼ି ନେବା, ଯାହାଦ୍ୱାରା କି ଚାଉଳଟା ସଫା ହେଇଯିବ। ମୁଁ ଏଠି ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଉଛି। ବ୍ଲେଣ୍ଡର ଜାର୍ରେ ଆମେ ବ୍ଲେଣ୍ଡ କରିବା ଛୋଟ ଯେଉଁ ମସଲା ଆମେ ବାଟି ଥାଉ ନା, ସେଥିରେ ନର୍ମାଲି ଅଧିକା ଚିକଣ ହେଇଥାଏ, ସେଥିପାଇଁକି ଏଇଟା ମୁଁ ୟୁଜ୍ କରୁଛି। ଯେତିକି ପରିମାଣର ଆମେ ନେବା ଚାଉଳ, ସେତିକି ପରିମାଣର ନଡ଼ିଆ କୋରା ନେବା। ଯେମିତିକି ମୁଁ ଏଠି 1 ଗ୍ଲାସ୍ ଚାଉଳ ନେଇଥିଲି, ବତୁରେଇଥିଲି, ତା ସାଙ୍ଗରେ 1 ଗ୍ଲାସ୍ ନଡ଼ିଆ କୋରା ନେଇଯାଇଛି। ବଡ଼ ନଡ଼ିଆ ହେଲେ 1.5ଟା ନଡ଼ିଆ ହେଇଯିବ, ଛୋଟ ନଡ଼ିଆ ହେଲେ 2ଟା ନଡ଼ିଆ ଲାଗିଯିବ। ବ୍ଲେଣ୍ଡ କଲାବେଳେ ଅଧିକା ଜମାରୁ ଭର୍ତ୍ତି କରିବେନି, ଅଧା ପର୍ଯ୍ୟନ୍ତ ବ୍ଲେଣ୍ଡର ଜାର୍ ନେବେ। ଆକୁ ଚିକଣ କରିକି ଏବେ ଆମେ ବାଟି ଆଣିବା। ବାଟିଲା ବେଳେ ମୁଁ ଏଥିରେ ମାତ୍ର 3ରୁ 4 ଚାମଚ ପାଣି ପକାଇଥିଲି। ପରେ ଯେତିକି ଦରକାର ହେବ ପାଣି ଏଥିରେ ଆମେ ମିଶାଇବା। ବାଟିଥିବା ଆଣକୁ ଏବେ ଗୋଟେ ଜାଗାରେ ଓଜାଡ଼ି ନେବା। ଆଉ ଯେତେ ବି ଅଛି ଚାଉଳ ଆଉ ନଡ଼ିଆ ସବୁଗୁଡ଼ାକୁ ବାଟିକି ଆମେ ଏଇଥିରେ ଓଜାଡ଼ିକି ଭର୍ତ୍ତି କରିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ନଡ଼ିଆ ଆଉ ଚାଉଳର ଆଣକୁ ବାଟି ସାରିଲା ପରେ ଏତେ ଗୁଡ଼ାଏ ଆଣ ହେଇଯାଇଛି। ଆକୁ କ'ଣ କରିବା ନା, ଆପଣ ଚାହିଁଲେ ହାତରେ ବି ଗୋଳେଇକି କରିପାରିବେ ଫର୍ମେଣ୍ଟ ହେବା ପାଇଁ, କି ନହେଲେ ବିଟରରେ ବିଟ୍ କରିପାରିବେ। ଭର୍ତ୍ତି ହେଇଯାଇଛି ଜାଗାଟା, ଗୋଟେ ବଡ଼ ଜାଗାରେ ନେଇଥିଲେ ହେଇଥାନ୍ତା, ମୁଁ ଛୋଟ ଜାଗାରେ ଓଜାଡ଼ି ଦେଲି। ତଥାପି ଏଥିରେ ଆମେ ଗୋଟେ ହ୍ୟାଣ୍ଡ ବିଟରରେ ଭଲକି ବିଟ୍ କରିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ କ'ଣ କରିବା ନା, ଆଣଟାକୁ ଘୋଡ଼େଇ ଦେବା। ଆଉ କମ୍ ସେ କମ୍ 5ରୁ 6 ଘଣ୍ଟା, କିନ୍ତୁ ନିହାତି 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇକି ରଖିବା, ଯାହାଦ୍ୱାରା ଏଇଟା ଟିକେ ଫର୍ମେଣ୍ଟ ହେଇଯିବ ଆଉ ହାଲକା ହେଇଯିବ। ଚିତଉ ପିଠା ପାଇଁକି ପୁର ଏବେ ଆମେ ତିଆରି କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି, ଫ୍ଲେମ୍କୁ ତ ଅନ୍ କରିନି। ସେଥିରେ ଆମେ ପକାଇ ନେବା ନଡ଼ିଆ କୋରା। 2ଟା ବଡ଼ ସାଇଜ୍ର ନଡ଼ିଆ କୋରା ମୁଁ ନେଇଯାଉଛି, ଯେଉଁଟାକି କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଥିଲା। ଯେତେବେଳେ ଭାଜି ହେଇଗଲା ପୁରଟା, ତାପରେ କଡ଼େଇରେ କମି ଆସିଲା। ପ୍ରଥମରୁ ଲାଗିଲା ମୋତେ ବୋଧହୁଏ ତଳେ ପଡ଼ିଯିବ ଛୋଟ କଡ଼େଇ, କିନ୍ତୁ ଠିକ୍ଠାକ୍ ହେଇକି ଭାଜି ହେଲା। ଏଥିରେ ଆମେ ମିଶାଇବା ଦହି ଛେନା ରେସିପିକୁ ମୁଁ ପୂର୍ବରୁ ସେୟାର କରିନେଇଛି, ଆପଣ ଚାହିଁଲେ ମୋ ପେଜ୍ରେ ଦେଖିପାରିବେ। ଦହି ଛେନାକୁ ମୁଁ ଅଳ୍ପ ଅଳ୍ପ କରି ଏଠି ପକାଇ ନେଉଛି। ଯେତିକି କ୍ୱାଣ୍ଟିଟିର ନଡ଼ିଆ, ନିହାତି ତା'ର ଅଧା କ୍ୱାଣ୍ଟିଟିର ଦହି ଛେନା ଯଦି ନେବେ ବହୁତ ସ୍ୱାଦିଷ୍ଟ ହୋଇଥାଏ ଚିତଉ ପିଠାଟା। ଗୁଡ଼ ଏଥିରେ ମିଶାଇବା, ଆପଣ ଚାହିଁଲେ ଚିନିରେ ବି କରିପାରିବେ, ନହେଲେ ଗୁଡ଼ରେ, ନହେଲେ 2ଟା ଯାକ ଅଧା ଅଧା କରି ଚିନି ଆଉ ଗୁଡ଼ ବି ଆପଣ ପୁର ତିଆରି କରିପାରିବେ। ଗୁଣ୍ଡ ମୋ ପାଖରେ ଥିଲା, ମିଶାଇକି ଆକୁ ଗୋଳେଇ ପୋଳେଇ ନେବା ଆଉ ଭଲକି ଭାଜିବା 3-4 ମିନିଟ୍ ପର୍ଯ୍ୟନ୍ତ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା, ଯାହାଦ୍ୱାରା କି ଟିକେ ଶୁଖିଲା ହେଇ ଆସିବ, ଯେମିତି ପାଣିଆ ନ ରହିବ ସେମିତି ଶୁଖିଲା କରିକି ଆକୁ ଭାଜିବା। କାହିଁକିନା ଚିତଉ ପିଠା ଉପରେ ଆମେ ଦେବା ନା, ଚିତଉ ପିଠା ତ ଓଲଟା ହୁଏନି, ଉପର ଅଂଶ ପାଣିଆ ହେଇକି ଥାଏ। ଯଦି ପୁରଟା ପାଣିଆ ହେବ ତାହେଲେ ଶୀଘ୍ର ସିଝିବନି ପିଠାଟା, ସେଥିପାଇଁକି ଶୁଖିଲା କରିକି ଆକୁ ଭାଜି ନେବା। କିଛି ସମୟ ପରେ ପୁରଟା ବର୍ତ୍ତମାନ ଶୁଖିଲା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ପାଣି ଅଂଶ ଏଥିରୁ ଶୁଖି ସାରିଲାଣି। ତ ଏଥିରେ କ'ଣ କରିବା, ଗୁଜୁରାତି ଗୁଣ୍ଡ ପକାଇବା ଫ୍ଲେଭର ପାଇଁ। କେହି ଡ୍ରାଏ ଫ୍ରୁଟ୍ସ ବି ପକାଇଥାନ୍ତି, ଆପଣ ଯଦି ଚାହୁଁଛନ୍ତି କାଜୁ କିସମିସ୍ ବି ପକାଇ ପାରନ୍ତି। ମୁଁ ଏଠି 3ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତା'ର ମଞ୍ଜିକୁ ବାହାର କରି ଏଥିରେ ପକାଇ ନେଇଛି। ଆଉ ଗୋଟେ ଥର ଗୋଳେଇ ନେବା। ଚିତଉ ପିଠାରେ ୟାକୁ ବ୍ୟବହାର କଲା ପୂର୍ବରୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ଚିତଉ ପିଠାରେ ବ୍ୟବହାର କରିବା। କିଛି ଘଣ୍ଟା ହେଇସାରିଲାଣି, 5.5 ଘଣ୍ଟା। ଏବେ ଆମେ ଚେକ୍ କରିବା। ଯେଉଁ ଆଣଟାକୁ ଆମେ ବାଟିକି ରଖିଥିଲେ ସେଇଟା ଭଲକି ଫର୍ମେଣ୍ଟ ହେଇସାରିଛି, ଫୁଲୁଫୁଲିଆ ହେଇକି ଦିଶୁଛି, ଆପଣ ଦେଖିପାରୁଥିବେ। ସବୁ ଆଣ ତ ଏବେ ବ୍ୟବହାର କରିବାନି, ଯେତିକି ଆଣ ଦରକାର ଗୋଟେ ଡେକ୍ଚିରେ କାଢ଼ି ନେବା। କାହିଁକିନା ଫ୍ରିଜ୍ରେ ଆପଣ ଆକୁ 3-4 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ଲୁଣ ପକାଉଛନ୍ତି ତାହେଲେ ଖରାପ ହେବାର ଚାନ୍ସ ଅଛି, ସେଥିପାଇଁ ପ୍ରଥମରୁ ଲୁଣ ଅଥବା ଚିନି କିଛି ପକାଇବେନି। ଯେତେବେଳେ ଆପଣ ତିଆରି କରିବେ, ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ଗୋଟେ ଜାଗାରେ ନେଇଯିବେ। ସେଥିରେ ଲୁଣ, ଚିନି ଆଉ ପାଣି ପକାଇ ଭଲକି ଗୋଳେଇ ନେବେ। ଏମିତି ବି ଟିକେ ପାଣିଆ ହେଇଥାଏ ଯେଉଁ ଚିତଉ ପିଠା ପାଇଁକି ଆଣଟା ଆମେ ବ୍ୟବହାର କରୁ, ସେଥିପାଇଁ ଟିକେ ପାଣି ପକାଇବେ। ଯେମିତିକି ଡଙ୍କିରେ ମୁଁ ନେଇକି ଗୋଟେ ଗାର ମାରିଲେ ଗାର ହେଇଯାଉଛି ପଛପଟେ, ଏଇ କନସିଷ୍ଟାନ୍ସି ଦରକାର ନରମ ଚିତଉ ପିଠା କରିବା ପାଇଁକି। ଏଠି ଗୋଟେ କଡ଼େଇକୁ ପ୍ରଥମରୁ ମୁଁ ଗରମ କରି ରଖିଛି। ନନଷ୍ଟିକ୍ କଡ଼େଇର ବ୍ୟବହାର କରୁଛି ମୁଁ, ଯାହାଦ୍ୱାରା କି ପିଠାଟା ଛାଡ଼ିଯିବ, ଲାଗିବନି, ସେଥିପାଇଁକି ସହଜ ହୋଇଥାଏ ନନଷ୍ଟିକ୍ କଡ଼େଇରେ। ଟିକେ ତେଲ ପକାଇ ତାକୁ କପଡ଼ାରେ ପୋଛି ନେବେ, ଯାହାଦ୍ୱାରା କି ଭଲକି ଏଇଟା ଗ୍ରିଜ୍ ହେଇଯିବ। ତାପରେ ଏଥିରେ 2 ଡଙ୍କି ଆଣ ଦେବା। ଚକୁଳି ପିଠା ଭଳିଆ ନୁହଁ, ମୋଟା ହେଇକି ତ ଚିତଉ ପିଠା ହେଇଥାଏ। ଯଦି ମୋଟା ଅଧିକା କରିବେ ତାହେଲେ ନରମ ହେବ ଆଉ ଫୁଲଫୁଲିଆ ହେଇକି ତିଆରି ହେବ। ତାପରେ ଆମେ ଏଥିରେ ଛେନା ନଡ଼ିଆର ପୁର ଦେବା। ଭଲକି ଉପରେ ଛେନା ନଡ଼ିଆର ପୁର ଚାରିପଟେ ଚିତଉ ପିଠାର ଦେଇଦେବା, ଯାହାଦ୍ୱାରା କି ଖାଇଲା ବେଳକୁ ଅଧିକା ମିଠା ଆଉ ସ୍ୱାଦିଷ୍ଟ ଲାଗିବ। ଏବେ ଚିତଉ ପିଠା ଉପରେ ପୁର ଦେଇଦେଇଛି ମୁଁ, ଗୋଟେ ଘୋଡ଼ଣୀରେ ଆକୁ ଘୋଡ଼େଇ ନେବା। ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଆପଣ ଚିତଉ ପିଠା କରିବେ ଅଧିକା ଡିଷ୍ଟାନ୍ସ ରଖିକି ଆପଣ କଡ଼େଇକୁ ଘୋଡ଼େଇବେନି। ଯେମିତି ଚାପି ହେଇକି ତା ଉପରେ କମ୍ ଗ୍ୟାପ୍ରେ ରହିବ ଘୋଡ଼ଣୀଟା, ସେମିତିଆ ଘୋଡ଼ଣୀ ଘୋଡ଼େଇବେ।
ता उपरे गोटे कपड़ा को दबा आम कपड़ा को प्रथम मु धोईकी पानी रखी ए टिके पानी भी अच्छी जहाँद्वारा कि स्टीम है बेलू बाहर को बांफ जीवनी आ बहुत भल स्टीम हम कारण आम चितौ पिठा को तो ओल्टेबानी से यही सब प्रोसेस गुड़ाक कर प्रथम घोड़े किसी समय पर्यंत 3 ରୁ 4 मिनिट स्लो मीडियम फ्लेम रे छाड़ीदबा तापर चेक करवा। एबे 4 मिनिट पाखापाखि हो सारानी ए जो कनाटा को आम घोड़े प्रथम काढ़ी नवा तापर घोड़नीटा को काढ़ी चेक करवा। पिठाटा बहुत बढ़िया सीझी आपण को बोधे शब्द शुभुव आम पछपटे मयूर गोटे सब बेले आसे मयूरटा बोबौची तार कंठटा पूरा शुभुची आपण मैंने भी शुणी पारे। तो ये छाड़ चलतु ये जो चितौ पिठाटा को बाहर करना बहुत सफ्ट होती खड़िकार टेकी हेनी से कड़े आनी गोटे प्लेट्रे नहीं जाइए आ संपूर्ण को ठंडा हवा दबा तापर खाया देवे। बहुत बढ़िया होती पिठाटा पूरा हल्का फुल्का होती केते जाली आधे आप देखिपे। प्रॉपर प्रोसेस रे जदि आम चितौ पिठा करुचे भारी फुलफुलिया होता है। रेसिपी आपन को केमिति लागिला रेसिपी विषय आपण मन में जहाँ भी क्वेश्चन अच्छी कमेंट सेक्शन में शेयर करूँ। आपण को प्रोसेस रे चितौ पिठा करते पूरा कौन दियंती मते कमेंट सेक्शन में निश्चय बतातु।